ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେରି ଟେଷ୍ଟି, ହେଲ୍ଦି, ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ମୁଗ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶାଗ ମୁଗ ପାଇଁ ମୁଁ ଏଠି ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ମୁଁ ଗ୍ରୀନ୍ କଲର୍ର କୋଶଳା ଶାଗ ନେଇଛି, ଆପଣ ଚାହିଁଲେ ରେଡ଼୍ କଲର୍ ବି କୋଶଳା ଶାଗ ନେଇପାରିବେ। ଆଉ ମୁଁ ଏଠି ହାଫ୍ ଇଞ୍ଚ ଅଦା ଆଉ ଗୋଟେ ବୁଦା ରସୁଣର ପେଷ୍ଟ ବନେଇ ନେଇଛି। ମୁଁ ଏଠି ଦେଖନ୍ତୁ, ଦୁଇଟା ଛୋଟ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏହିପରି ଭାବରେ ମୁଁ ପୁରା ସ୍କୋୟାର ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ଏହିପରି ଭାବରେ ଛୋଟ ଛୋଟ କରି କାଟିବେ। ଶାଗ ମୁଗରେ ଏହିପରି ଭାବରେ ଛୋଟ ଛୋଟ ଆଳୁ ପକାଇଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୁଁ ଏଠି 100ରୁ 150 ଗ୍ରାମର ମୁଗ ଜାଇ ନେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟର ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଦେଖନ୍ତୁ, ଏହିପରି ଭାବରେ କାଟି ନେଇଛି। ଯେମିତିକି ଆମର ଆଳୁ ବାଇଗଣ ଏକା ସହିତ ଭଲ ଭାବରେ ସିଝିଯିବ, ସେହିପରି ହିଁ କାଟିବେ। ତ ଚାଲନ୍ତୁ, ପ୍ରଥମେ ଆମେ ମୁଗ ଡାଲିକୁ ବଏଲ୍ କରି ନେବା। ପ୍ରଥମେ ଆମେ ପାଣି ଗରମ କରିକି ମୁଗ ଡାଲିକୁ 60% ବଏଲ୍ କରିବା, ଯେମିତିକି ଆମ ଜାଇଟା 60% ସିଝିଯିବ। ଶାଗ ମୁଗରେ ଜାଇକୁ ଅଧିକା ସମୟ ସିଝେଇବେନି, ଅଧିକା ସିଝେଇବେନି, 60% ଭଳି ହିଁ ସିଝେଇବେ। ଅଧିକା ସିଝିଗଲେ ଆମ ଡାଲିଟା ଫିଟିଯିବ, ଯାହାଫଳରେ ଟେଷ୍ଟ ଭଲ ଆସିବନି। ଆମର ଜାଇଟା ଅଳ୍ପ ସିଝିଲେ ବହୁତ ସୁନ୍ଦର ଟେଷ୍ଟ ଆସିବ। ସେଥିପାଇଁ ଆମେ ଜାଇକୁ 50ରୁ 60% ପରି ସିଝେଇ ନେବା। ଆଉ ସିଝେଇଲା ବେଳେ ଆମେ ଏଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଦେଇକି ଆକୁ ଭଲ ଭାବରେ ଆମେ ପ୍ରଥମେ ସିଝେଇ ନେବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆମ ଭିଡ଼ିଓ ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଆଉ ଯଦି ଆମ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ଡାଲିକୁ ମୁଁ 7ରୁ 8 ମିନିଟ୍ ଘୋଡ଼େଇକି ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ଡାଲି ସିଝି ଯାଇଛି। ବେଶୀ ସିଝେଇବେନି, ଏହିପରି ଭାବରେ ଚେକ୍ କରିବେ, ଯେମିତିକି ଆମ ଡାଲି ପୁରାପୁରି ସିଝି ଯାଇଥିବ କିନ୍ତୁ ଜମାରୁ ବି ଫିଟି ନଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଏବେ ଚିପିକି ଦେଖାଉଛି, ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ସିଝି ଯାଇଛି, ମେଲ୍ଟ ହେଇଯାଉଛି କିନ୍ତୁ ଜମାରୁ ବି ଡାଲି ଫିଟିନି। ଏହିପରି ଭାବରେ ଆପଣ ଡାଲିକୁ ସିଝେଇବେ। ବର୍ତ୍ତମାନ ଆମେ ଡାଲିକୁ ଗୋଟେ ସାଇଡ଼କୁ ରଖିଦେବା କାଢ଼ିକି। ବର୍ତ୍ତମାନ ଆମ କଡ଼େଇ ତାତିଗଲାଣି। ଆମେ ଏବେ ପ୍ୟାନ୍ରେ କିଛି ଆମେ ଅଏଲ୍ ଦେଇଦେବା। ଅଏଲ୍ ଦେଇକି ଆମେ ଏଇଠି କିଛି ଗୋଟା ମସଲା ଦେବା। ଅଧିକା ଆମେ ଗୋଟା ମସଲା ଦେବାନି, ନହେଲେ ଟେଷ୍ଟ ଭଲ ଆସିବନି। ଅଳ୍ପ କିଛି ଆମେ ଦୁଇଟି ତେଜପତ୍ର ଆଉ ଆମେ ଏଠି ଦୁଇଟି ଡାଲଚିନି ଆଉ ଦୁଇଟି ଲବଙ୍ଗ ଦେବା ଆଉ ଗୋଟେ ମୁଁ ଦେଇଛି ଶୁଖିଲା ଲଙ୍କା। ଆକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଜଳିଯିବ, ବାସ୍ନା ଭଲ ଆସିବନି। ଅଳ୍ପ ସମୟ ହିଁ ଆମେ ଫ୍ରାଏ କରିବା, 2ରୁ 3 ମିନିଟ୍। ତାପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ଦେଇଦେବା। ଫୁଟଣ ଦେଇକି ଆମେ ଭଲ ଭାବରେ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଯେଉଁ କାଟିକି ପିଆଜକୁ ରଖିଥିଲେ, ପିଆଜ ସବୁକୁ ଦେଇଦେବା ଆଉ ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା। ଏଠି ଅଧିକା ପିଆଜକୁ ଫ୍ରାଏ କରିବେନି। ଯେମିତି ଆମେ ତରକାରୀରେ ମେରୁନ୍ ହେବା ଯାକେ ଫ୍ରାଏ କରୁ, ଏଠି ଅଧିକା ସମୟ ଫ୍ରାଏ କରିବେନି, ହାଲକା ହିଁ ଆମେ ଟିକେ ଫ୍ରାଏ କରିବା। ଶାଗ ମୁଗ ତ ଆପଣ ଘରେ ପ୍ରାୟ ବନେଇକି ଖାଉଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣ ଥରେ ଶାଗ ମୁଗ ବନାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବହୁତ ପସନ୍ଦ ଆସିବ ଆଉ ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମ ପିଆଜ ଶୀଘ୍ର ନରମ ହେଇଯାଇଥାଏ, ଶୀଘ୍ର ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ ଭଳି ହଳଦୀ ପାଉଡ଼ର ଦେଇଦେଉଛି। ତରକାରୀରେ ଯେତିକି ହଳଦୀ ପାଉଡ଼ର ଲାଗିବ, ଆପଣ ବର୍ତ୍ତମାନ ଏଥିରେ ଦେଇଦେବେ। ଆଉ ଏଥିରେ ମୁଁ 1 ଟି ସ୍ପୁନ୍ ଭଳି ଚିଲି ପାଉଡ଼ର ନେଇଛି। ଆପଣ ଚିଲି ପାଉଡ଼ରର ମାତ୍ରା କମ୍ ବେଶୀ କରିପାରିବେ। ଆକୁ ଆମେ କିଛି ସମୟ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତେଲରେ ଯଦି ଆମେ ହଳଦୀ ଆଉ ଚିଲି ପାଉଡ଼ର ଦେଉଛେ, ତାହେଲେ ସୁନ୍ଦର କଲର୍ ଆସିଥାଏ। ସେଥିପାଇଁ ମୁଁ ଏଠି କିଛି ଚିଲି ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ଦେଇଦେଇଛି। ଆପଣ ଚାହିଁଲେ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କରିପାରନ୍ତି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ କିଛି ସମୟ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଯେଉଁ ଥାଏ ଚାଲିଯିବ ଆଉ ଅଦା ରସୁଣର ଭଲ ବାସ୍ନା ଆସିବ। ସେ ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭଲ ଭାବରେ କଷିବା। ଆଉ ଅଦା ରସୁଣକୁ କେବେ ବି ଅଧିକା ସମୟ କଷିବେନି। ଯେମିତିକି ଆମେ ବେଳେବେଳେ ଅଦା ରସୁଣକୁ କଷିଥାଉ, ପୁରା ହାର୍ଡ଼ ହେଇଯାଇଥାଏ, ସେମିତି କେବେ ବି କଷିବେନି। ନହେଲେ ଭଲ ଟେଷ୍ଟ ଆସିବନି, ଖାଇବା ପାଇଁ ଭଲ ଲାଗିବନି, ପୁରା ଅଦା ରସୁଣ ଜଳିଯିବ। ଆମେ ଅଦା ରସୁଣକୁ ପ୍ରାୟ 80ରୁ 90% କୁକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମ ଅଦା ରସୁଣ ଭଲ ଭାବରେ କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ଟମାଟରକୁ ରଖିଥିଲେ, ଟମାଟରକୁ ଦେଇକି ଭଲ ଭାବରେ ଟମାଟରକୁ କଷିବା, ଯେମିତିକି ଆମ ଟମାଟରଟା ପୁରାପୁରି ନରମ ହେଇଯିବ। ଏଠି ମୁଁ ଟମାଟରକୁ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଯଦି ଆପଣ ଚାହାନ୍ତି, ତାହେଲେ ଟମାଟରକୁ ଛୋଟ ଛୋଟ ପିସେସ୍ କରି କାଟିକି ନେଇପାରିବେ, ଯାହାଫଳରେ ଆମ ଟମାଟରଟା ଶୀଘ୍ର ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟରଟା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ କରି ପାଉଡ଼ର ଦେଇକି ଆମେ ମସଲାକୁ ପ୍ରାୟ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଆମ ଟମାଟରରେ ଯେଉଁ ପାଣି ଅଂଶ ଥିଲା, ସେଇ ପାଣି ଅଂଶରେ ଆମ ମସଲାଟା ଜମାରୁ ବି ଜଳିବନି, ଭଲ ଭାବରେ କଷି ହେଇଯିବ। ଏହିପରି ଭାବରେ ଆମେ 2-3 ମିନିଟ୍ ମସଲାକୁ ଭଲ ଭାବରେ କଷିବା। ଆଉ ଟମାଟରକୁ ଦେଖନ୍ତୁ, ଏହିପରି ଭାବରେ ସବୁ ଦାବି ନେବେ, ଯାହାଫଳରେ ଆମ ଟମାଟରଟା ଭଲ ଭାବରେ ମେଲ୍ଟ ହେଇଯିବ। ବର୍ତ୍ତମାନ ଆମ ଟମାଟର ଭଲ ଭାବରେ ମେଲ୍ଟ ହେଇଗଲାଣି, ମସଲାର ବି ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ବାଇଗଣକୁ ଦେଇଦେବା ଆଉ ଭଲ ଭାବରେ କଷିବା, ଯେମିତିକି ସବୁ ମସଲା ଆମ ଆଳୁ ବାଇଗଣରେ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଯଦି ଚାହିଁବେ, ଏଥିରେ ବଢ଼ି ବି ଆଡ଼୍ କରିପାରିବେ, ନହେଲେ ନଡ଼ିଆକୁ ବି ଆପଣ କୋରିକି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ କିଛି ସମୟ ଆଳୁ ବାଇଗଣ କଷିଲା ପରେ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ଆଉ ଏଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଯେତିକି ଆମ ତରକାରୀରେ ଆବଶ୍ୟକ ଲୁଣ, ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିନେବା। ଆଉ ଆକୁ କିଛି ସମୟ ଏହିପରି ଭାବରେ ଚଲେଇଲା ପରେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ଆମ ଆଳୁ ବାଇଗଣ ପୁରା ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ ଖୋଲି ଚେକ୍ କରୁଥିବେ, ଯେମିତିକି ଆମ ଆଳୁ ବାଇଗଣଟା 100% ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, 8ରୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେଲା ପରେ ଆଳୁ ବାଇଗଣଟା ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ଶାଗ ସବୁକୁ ଦେଇଦେବା। ଆଉ ଶାଗ ସବୁକୁ ଦେଇଦେଲା ପରେ ଆମେ ଶାଗକୁ କିଛି ସମୟ ଚଲେଇବା, ଯେମିତିକି ଆମ ଶାଗଟା ଟିକେ ନରମ ହେଇଯିବ। ଆଉ ଶାଗଟା ଟିକେ ନରମ ହେଇଗଲା ପରେ ଆମେ ୟାକୁ 2 ମିନିଟ୍ ଭଳି ଘୋଡ଼େଇକି ଛାଡ଼ିଦେବା। ଅଧିକା ସମୟ ଶାଗକୁ ଘୋଡ଼େଇକି ଛାଡ଼ିବେନି, ଯାହାଫଳରେ ଶାଗଟା ବହୁତ ସିଝିଯିବ, ଖାଇବା ପାଇଁ ଜମାରୁ ବି ଟେଷ୍ଟ ଲାଗିବନି। ଅଳ୍ପ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଲା ପରେ, ପ୍ରାୟ 2 ମିନିଟ୍ ଦେଖନ୍ତୁ, ମୁଁ ଘୋଡ଼େଇକି ଛାଡ଼ି ଦେଇଛି, ଆମ ଶାଗ ପ୍ରାୟ ସିଝି ଯାଇଛି। ଏବେ ଆମେ ଏଥିରେ ବଏଲ୍ କରି ରଖିଥିବା ଡାଲିକୁ ଦେଇଦେବା। ଆଉ ଡାଲିକୁ ଦେଇକି ଆମେ 5 ମିନିଟ୍ ଭଲ ଭାବରେ କଷିବା। ଆମର ଡାଲି ତ ପ୍ରାୟ 50ରୁ 60% କୁକ୍ ହେଇଯାଇଥିଲା। ଆମେ ଡାଲି ଦେଇକି ଆଉ 5 ମିନିଟ୍ କଷିଲା ପରେ ଆମ ଡାଲିଟା ଆଉ ଟିକେ ଫିଟିଯିବ, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଦେଖନ୍ତୁ, 5 ମିନିଟ୍ ଲଗାତାର କଷିବେ। 5 ମିନିଟ୍ ଲଗାତାର କଷିଲା ପରେ ଦେଖନ୍ତୁ, ଆମ ଡାଲି ଟିକେ ଫିଟି ଯାଇଛି। ଆଉ ଆମେ ଆଳୁ ବାଇଗଣକୁ ଟିକେ ଏଠି ଦାବି ନେବା, ଯାହାଫଳରେ ଆମ ତରକାରୀର ଗ୍ରେଭିଟା ବହୁତ ଭଲ ବନିବ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯଦି ଶାଗ ମୁଗ ରାନ୍ଧୁଛନ୍ତି, ତାହେଲେ ପୁରା ଅଳ୍ପ ପାଣି ଦେବେ, ଯାହାଫଳରେ ଆମ ଶାଗ ମୁଗ ତରକାରୀ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ପାଣି ଦେଇକି ଆମେ ୟାକୁ ହାଇ ଫ୍ଲେମ୍ କରିକି 5 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏହିପରି ଭାବରେ ଷ୍ଟେକ୍ଚର୍ ରଖିବେ। ଆଉ ଯେଉଁ ପାଣି ଅଂଶ ଏଥିରେ କିଛି ଅଛି, ତରକାରୀ ଟିକେ ଶୀତଳ ହେଇଗଲା ପରେ ସବୁ ପାଣି ଅଂଶ ମରିଯିବ। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆମ ତରକାରୀ ପୁରାପୁରି ରେଡ଼ି ହେଇଯିବ। ଏହିପରି ଭାବରେ ଆପଣ ଶାଗ ମୁଗ ତରକାରୀ ବନାନ୍ତୁ। ଆପଣଙ୍କୁ ରୁଟି ଆଉ ଭାତ ଉଭୟ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.